ଆମ ମୁହୂର୍ତ୍ତ ସଦାର ପ୍ରଧାନ ଖୁସି ଲାଗିଲା ଆମର ଅନୁରୋଧ କ୍ରମେ ଆମ ଏମଏଲଏ ମହୋଦୟ 5 ଦିନ ପାଲାକୁ ସ୍ୱୀକୃତି ପ୍ରଦାନ କଲେ ଆସନ୍ତା ବର୍ଷ ଠାରୁ 5 ଦିନ ସୌଭାଗ୍ୟ କଥା ବିଷୟରେ ଭାଇନା କହୁଛନ୍ତି କାହିଁ ପଇସା ଗୁଡ଼ା ପକେଟରେ ରଖିବ ଯାହା ମିଳିବ ନା ଆପଣ ନିଜେ ମାରି ଯାହା ବ୍ରାହ୍ମଣ ଦେଇଦେବ ନା ଆଉ ଗୋଟିଏ ପାର୍ଶ୍ୱରେ ଅଛନ୍ତି ହରିଣା 10:30 ପାଲା ଅତିକ୍ରାନ୍ତ ହେଲା ପାଣି ପଡୁଛି ବର୍ତ୍ତମାନ ନାଥ ମହାଶୟ ହରିନାଥ ମହାଶୟ ପାଲା ଯାଉଛନ୍ତି ପୋଲିସ ଭାଇ ବସିଥିଲେ ସେ ଠିଆ ହେଲେ ପାଲା କଣ କୁଶମନ୍ତ ବଳବନ୍ତ ବିପଦ ଘୋଷି କରିବା ଆମ୍ରନାଥ ଭାଇ ଜ୍ଞାନୀ ଶ୍ରୋତା ମାନେ ମିଳିବା କଷ୍ଟ ଏତିକି ଡାକିଲେ ପୋଲିସ ଶୁଣନ୍ତୁ ଆମ କଥା କଣ ହେଇଛି 7 ଦିନ ହେଲା ପାଲା ଗଲାଣି ଗୋଟେ ପ୍ରଭାତ ନାହିଁ ସନ୍ଧ୍ୟା ନାହିଁ ଆପଣ କି ପାଲା ଗାଉଛନ୍ତି କି ଗାଇ କରୁଛନ୍ତି ଗାଏ କହୁଥିଲେ ଭାରି କଷ୍ଟ ହୁଏ ମଞ୍ଚରେ ଏଇଭଳି କଥା କହି କଣ ଆପଣ କିଏ ପୋଲିସ ଚୋରି ଚୋର ଧରିବା କାମ ଭଗବାନ ପ୍ରତି ଆଗ୍ରହ ଅଛି ଆପଣଙ୍କୁ ସାଧୁବାଦ କଣ କହିଲେ ସନ୍ଧ୍ୟା କି ପ୍ରଭାତ ଦଉନାହାନ୍ତି 7 ଦିନ ହେଲେ ଆପଣଙ୍କୁ ମୋର ଗୋଟେ କେସ୍ ଶୁଣିବାକୁ ପଡିବ କଣ ସେ କେସ୍ ଯଦି ସମାଧାନ କରିଦେବେ ତାହେଲେ ମୁଁ ପ୍ରଭାତ କରିବି ତାହେଲେ ଆପଣ ପ୍ରକାଶ କରନ୍ତୁ ଭକ୍ତকে 500 ଟଙ୍କା ଦେଲେ ନା ଘୋଷଣା କରିବାକୁ ମନା କରୁଛନ୍ତି ପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତୁ ତାଙ୍କ ପାଣିପାରିକ ଜୀବନ ସୁଖ ସମୃଦ୍ଧି ଆମକୁ କାରଣ ଦାନ ଦେଲେ ପ୍ରତିଦାନ ଯଥେଷ୍ଟ ମିଳେ ତାପରେ ବ୍ରାହ୍ମଣକୁ ଦାନ ଦେଲେ ସର୍ବକ୍ଲେଶ ବିନିର୍ମୁକ୍ତ ହେଇଯାଏ ବୋଲି କୁହାଯାଏ ମନସ୍କାମନା ପୂର୍ଣ୍ଣ ହୁଏ ଏଇ ପଦ ପଢିଲେ କହିଲେ ଶୁଣ ତମେ ତ ପୋଲିସ ମୁଁ ରାଜ ପରିବାର ଗୋଟାଏ ରତ୍ନହାର ପାଇଥିଲି ଏଇ ଯୋଉ 100-500 ଆପଣ ଦଉଛନ୍ତି ଏ କଳାକାର ଉତ୍ସାହ ବୃଦ୍ଧି କରାଏ ନିଶ୍ଚିତ ଭାବରେ କଳାକୁ ପ୍ରୋତ୍ସାହନ ଦେବା ପାଇଁ ସାମର୍ଥ୍ୟ ଦେବା କହିଲେ ମୁଁ ରାଜ ପରିବାର ଗୋଟେ ରତ୍ନହାର ପାଇଥିଲି ଗରିବ ଲୋକ ମୋର ଭଙ୍ଗା ଘର ମୋ ଛୁଆ ଏହା ସେ ରତ୍ନହାରଟାକୁ ସାଙ୍ଗରେ ନେଇଯାଏ ନିରଞ୍ଜନ ଆସି ମୋ ରତ୍ନହାରଟାକୁ ଚୋରି କରି ନେଇଗଲା ସମାଧାନ କଲେ ଆପଣ କଥା ସତ କହୁଛନ୍ତି ତୁମ ହାରକୁ ସେ ଚୋରି କରି ନେଇଛନ୍ତି ନିରଞ୍ଜନ କର ତମ ହାରକୁ ଚୋରି କରିଛନ୍ତି ତମେ ପାଲା ଗାଁ ସେ ଆସିଲା ଆମେ ପଚାରିଲା ଆମ କଥା ଟିକେ ଶୁଣନ୍ତୁ ଆପଣ ଜଣେ ପାଲା ଗାୟକ ବ୍ରାହ୍ମଣିଆ ଲୋକ ଆପଣ ଚୋରି ଚୋରି କଣ କରୁଛନ୍ତି ଆପଣ ସେ ହରିନାଥଙ୍କ ହାର ଚୋରି କରୁଛନ୍ତି ହରିନାଥଙ୍କ ହାର ଚୋରି କରୁଛନ୍ତି ବ୍ରାହ୍ମଣ କହିଲେ ଭାଇ ସ୍ୱାଭିମାନ
ଭାରି କଷ୍ଟ ହେଲା ଆତ୍ମସମ୍ମାନ ଆଣିଲେ ବାନ୍ଧିଆ ଲୋକ ତମେ ଚୋରି ଆଉ କରୁଛ ରାଗିଲେ ବୋଲି କଣ କରିବ କଣ ହେଇଛି ତମେ ହରିନାଥଙ୍କ ହାର ଚୋରି କରୁଛ ଏ ନାଥ ଭାଇ ଆଉ ମୁଁ ଚୋରି କରୁଛି ହଁ ସାରେ ସେଇ ଜାତିଆ ଆକ୍ଷେପକୁ ଟାଣିକିରି ମନକୁ ନେବେନି କହିଲେ ଇଏ ଯଦି ଭାଇ ଠିକି ନାହିଁ ଇଏ କଥା ଜାଣେ ଯଦି ଭାଇ ଠିକି ନାହିଁ ଏ କଥା ଜାଣେ ରତ୍ନହାର ଚୋରି କଲା ସତ କିମ୍ବା ଯୋଗୀ ଘରେ ଠିକି ନାହିଁ ସେ ଧରି ବୁଲିକିରି ପଇସା ତାଙ୍କର ପୁଣି ରତ୍ନହାର ମୁଁ ବ୍ରାହ୍ମଣ ଚୋରି କଲି ସେ କହିଲେ ପରା ଘୋଷିଆ ସେ କହିଲେ ମୁଁ ଚୋରି କରିବି ଆପଣ ସତ କହୁଛନ୍ତି ହଁ ଆପଣ ବ୍ରାହ୍ମଣ ଲୋକ ତାଙ୍କ ଠାକ ସରିଲା ପର୍ଯ୍ୟାୟରେ ନାଥ ମହାଭାରତ ଆଚ୍ଛା ଆପଣ ଏତେ ମିଛୁଆ ନାହିଁ କଣ କଣ ମିଛ କରିବି ନିରଞ୍ଜନ କରୁକୁ କହୁଛନ୍ତି ଚୋର ସିଏ ଜଣେ ବ୍ରାହ୍ମଣ ଲୋକ ପାଲା ଗାୟକ ଚାମର ଛୁଇଁ କହୁଛନ୍ତି ମୁଁ ହରିନାଥଙ୍କ ହାର ଚୋରି କରିନି ଆପଣ ଏତେ ମିଛୁଆ ନାହିଁ କଣ କଣ ହେଲା ମୁଁ କଣ କରିବି ଆପଣ ବା କହିଲେ ନିରଞ୍ଜନ କର ଆପଣଙ୍କ ରତ୍ନ ହାର ଚୋରି କରି ନେଇଛି ମୁଁ ଏ କଥା କହିବି ସେ ପାଲାକାର ମୋର ବନ୍ଧୁ ବଡ ଭାଇ ମୁଁ ତାକୁ ଚୋର କରି ସାକ୍ଷାତ କରିବି ଆଉ ଆପଣ ପରା କହିଲେ ଆପଣ କହିଲେ ପ୍ରଧାନ ଘଟଣା କରିବେ। ନାନୀ ଏ ନିରାମଣି ଭରଣରେ ଥିଲା ରତ୍ନହାର ନିରାମଣି ଭରଣରେ ଥିଲା ରତ୍ନହାର ତାକୁ ଚୋରି କରିନେଲେ ତାକୁ ଚୋରି କରିନେଲେ ତାକୁ आशीष पालन कर प्रभु सत्यनारायण नमस्कार पूर्ण करନ୍ତୁ हे नामରେ ତମା ତମା ମନା କରିଛନ୍ତି ମାରିବାକୁ ପଡି ମନା ଦେଲେ ତ ଯାସ ସେ ଯୋଉଟା ରହିଲା ଆପଣ କହିଲେ ପ୍ରଧାନ ବର୍ଣ୍ଣନା କରିବ ମୁଁ ତ ପ୍ରଭାତ ବର୍ଣ୍ଣନା କରିବି ଆପଣ ପ୍ରଭାତ ଗୁଣନ କଲେ ପ୍ରଭାତ ପ୍ରଭାତ କି ହଁ ଆଉ ତମେ କହୁଛ ଚୋରି କରି ନେଇଗଲେ ଆପଣ କହିଲେ ପ୍ରଭାତ ବର୍ଣ୍ଣନା କରିବା ମୁଁ କହିବି କଣ? ଯେ ନିରଞ୍ଜନ ଭରଣରେ ଥିଲା ରତ୍ନହାର ତାକୁ ଚୋରି କରିନେଲେ ଆକାଶ ରୂପ ନୀଳମଣି ଫଳରେ ତାରା ଖଚିତ ହେଇଥିଲା ଚନ୍ଦ୍ର ରୂପ ରତ୍ନହାର ଶୋଭା ପାଉଥିଲା ନିରଞ୍ଜନ ଜନାର୍ଦ୍ଦନ ଭୈରବ ଦାସମୂର୍ତ୍ତି ଭଗବାନ ସୂର୍ଯ୍ୟ ତାରା ଚନ୍ଦ୍ର ଆକାରେ ବିଲୁପ୍ତ ହେଇଗଲେ ଆଉ ଏବେ ଗାୟକ ସବୁ ବୁଢ ପଣା କରିଲେ ବୃଦ୍ଧି ମରୁ ଦ୍ରୌପଦୀ ଦ୍ରୌପଦୀ ମୁଣ୍ଡରେ ଉଠଣା କରି ଛିଡ଼ା ହେଇଛି ଦେଖିଲା ଚତୁଷ୍ପଦୀ ଆଣିଛି କବି କିଏ ଗୋଳବାୟୁର କବି ବାନ୍ଧବୀ ଦାସ ସାର୍ ରାଶି ମାଳିକା ଆମର ରାଶି କେତେଟା 12ଟା ରାଶିରେ 12ଟା ପଦ ଆସିବ ଦ୍ରୌପଦୀ ରୂପ ବର୍ଣ୍ଣନା ହବ ରାକ୍ଷସ ଅଭିଶା ପୂର୍ଣ୍ଣ দেখে লক্ষ্য দেখে দিয়ে গোলাবাই রকম দান করে সাহিত্যের বর্ণনা করা
রাশিগুলো তো নিম্ন হয়ে লেখা আছে স্টাইলের মধ্যে চাপ রাশি চক্র 11,000 কুম্ভ ইয়ার উড়াটা গুলিক মহাকুরুকে সভা পাউছি বন্দর পাখে ফিকা বলল এতে সুন্দর সাধারণ মানুষটা রয়েছে রাক্ষস হিরণ্য কবচ চিন্তা কলা দ্রৌপদী এতে সুন্দর বলা 10 আসিও ওই মহাকোণ